ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବସନ୍ତିଆ ପଞ୍ଚାୟତ ସିଲନ୍ଦି ଗାଁର ଲିଙ୍ଗରାଜ ସାହୁଙ୍କ ପରିବାର ଉପରେ ଦୁଃଖର କଳା ବାଦଲ। ଲିଙ୍ଗରାଜ ଟ୍ୟୁସନ କରି ପରିବାର ଚଳାଉଥିଲେ, ମାତ୍ର ହଠାତ୍ ଦିନେ ପାଠ ପଢ଼ାଉଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଚିକିତ୍ସା ପାଇଁ ପ୍ରଥମେ ହାଟଡିହି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଘସିପୁରା ଏବଂ ସେଠାରୁ କଟକ ଯାଇ ପରୀକ୍ଷା କରିବା ପରେ ତାଙ୍କ ହୃତ୍ପିଣ୍ଡ ଦୁର୍ବଳ ଥିବା ଜଣାପଡ଼ିଥିଲା ଏବଂ ଏହାର ଅସ୍ତ୍ରୋପଚାର ପାଇଁ 12 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ତେବେ ଏତେ ଟଙ୍କା କେଉଁଠୁ ଆଣିବେ ଏବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ଜମିଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ଘର ଜାଗା ଚଳିବାକୁ ଭାରି କଷ୍ଟ ହେଉଛି, ଟ୍ୟୁସନ କରିକି ଚଳୁଥିଲୁ, ଏବେ ତ ବନ୍ଦ ସବୁ, ଅପରେସନ ହେଇପାରିବ ନାହିଁ, ଅପରେସନ ପାଇଁ ବହୁତ ଟଙ୍କା ଦରକାର, ଆମେ ଯୋଗାଡ଼ କରିପାରିଲୁନି। ହାର୍ଟ ଯେଉଁ ଜାଗା ହବା କଥା ବାଇପାସ ସର୍ଜରୀ, ସେ ଜାଗାଟା ନଷ୍ଟ ହେଇଯାଇଛି, ବହୁତ କଷ୍ଟ ଆଜ୍ଞା ହେଉଛି। ଟ୍ୟୁସନ କରିକି ଯେମିତି ଚଳୁଥିଲୁ ସେ ସବୁ ବନ୍ଦ ହେଇଯାଇଛି, ଲୋକଙ୍କ ସାହାଯ୍ୟ ଯାହା ଯେମିତି କରୁଛନ୍ତି ଚଳୁଛୁ। ଡାକ୍ତର କହିଲେ ବର୍ଷେ ଭିତରେ ଯଦି ଇମ୍ପ୍ରୁଭମେଣ୍ଟ ହେବ ଅପରେସନ କରାଇବେ, ନହେଲେ ମେଡ଼ିସିନ ଚାଲିବ। ବାପାଙ୍କ ହାର୍ଟ ପ୍ରୋବ୍ଲେମ, ମାନଙ୍କୁ ନିବେଦନ କରୁଛି ମୁଁ, ବାପାଙ୍କୁ ଭଲ କରିଦିଅ, ମୋ ବାପା ଭଲ କରି ଆମେ ଭଲ ରହିବୁ, ବହୁତ କଷ୍ଟରେ ଚଳୁଛୁ। ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ସହାୟତା ପ୍ରଦାନ କରିଛନ୍ତି, ହେଲେ ତାଙ୍କର ଏହି ବ୍ୟୟବହୁଳ ଚିକିତ୍ସାରେ ତାହା ସମୁଦ୍ରକୁ ଶଙ୍ଖ। ତାଙ୍କର 2 ଝିଅ ପାଠ ପଢ଼ୁଛନ୍ତି ଆଉ ଏଭଳି ପରିସ୍ଥିତିରେ କିଭଳି ହେବ ଚିକିତ୍ସା ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ପୁଅର ଏମିତି ହାର୍ଟ ରୋଗ ବାହାରିଲା, ଆଉ କିଛି କରିପାରୁନି, ଘରେ ରହିକି ପଡ଼ିକି ରହିଛି, କୁଆଡ଼େ ବି ଯାଇ ଆସିପାରୁନି, ଆଉ ଛୁଆ ପିଲା ଚଳିବା ନାଗି ବହୁତ ହଇରାଣ। ଯଦି ସରକାର କିଛି ସାହାଯ୍ୟ କରନ୍ତେ ନହେଲେ କୁଟୁମ୍ବ ତାର ଶାନ୍ତିର ଟିକେ ଚଳନ୍ତା। ହଁ, କିବଦନୀୟ ବ୍ୟକ୍ତି ଅଛନ୍ତି, ଆଉ ଟିକେ ସାହାଯ୍ୟ କରନ୍ତେ, ପୁଅ ଟିକେ ମେଡ଼ିସିନ ଖାଇକି କିଛି ଦିନ ଘରେ ବଞ୍ଚିକି ରହିନେ, ତା ଛୁଆ ପିଲାକୁ ଟିକେ ଭଲ ଦେଖନ୍ତା। ପରିବାରର ଏକମାତ୍ର ବ୍ୟକ୍ତି ଶଯ୍ୟାଶାୟୀ ଲିଙ୍ଗରାଜଙ୍କ ଚିକିତ୍ସା ପାଇଁ ସହାୟତା ଲୋଡ଼ା। ଯଦି ସରକାରୀ ସ୍ତରରେ ଲିଙ୍ଗରାଜଙ୍କୁ କିଛିଟା ସହାୟତା ମିଳିପାରନ୍ତା, ସେ ସୁସ୍ଥ ହୋଇପାରନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ସହାୟତା କରିବାକୁ ଚାହୁଁଥିଲେ ମୋବାଇଲ ନମ୍ବର 9184562219 ନାମ ଲିଙ୍ଗରାଜ ସାହୁ, ଆକାଉଣ୍ଟ ନମ୍ବର 3148871743 2, IFSC କୋଡ SBIN00120062, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଫୋନ୍ପେ ନମ୍ବର ହେଉଛି 8456022192। ଏହି ନମ୍ବରରେ ଆପଣ ଯୋଗାଯୋଗ କରି ସହାୟତା କରିପାରିବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।